ପରିବର୍ତ୍ତନ ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ପୁଣି ଆସିଲା ବଡ଼ ଖୁସି ଖବର। ଟୁଡେଜ୍ ଗୋଲ୍ଡ ରେଟ୍, ସୁନା ଦରରେ ହେଉଛି ବଡ଼ ପରିବର୍ତ୍ତନ, ପୁଣି କମିଲା ଦାମ। ଦାମ ଜାଣି ଖୁସି ହୋଇଯିବେ ଗ୍ରାହକ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ଆପଣଙ୍କ ସହରରେ କେତେ ରହୁଛି ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ସାଧାରଣତଃ ସ୍ତ୍ରୀମାନେ ସୁନା ପିନ୍ଧି ସଜେଇ ହେବାକୁ ଅଧିକ ଭଲ ପାଆନ୍ତି। ତା ଛଡ଼ା ସ୍ତ୍ରୀମାନେ ସୁନା ପିନ୍ଧିଲେ ଅଧିକ ସୁନ୍ଦର ବି ଦେଖାଯାଇଥାନ୍ତି। ସ୍ତ୍ରୀ ଲୋକଙ୍କୁ କିଛି ଦରକାର ଥାଉ କି ନଥାଉ, ସେମାନେ ସୁନା କିଣିବାରେ ସେମାନେ ସବୁବେଳେ ପ୍ରଥମ। ତେଣୁ ସୁନା କିଣିବାକୁ ଚାହୁଁଥିଲେ ନଜର ପକାଇ ନିଅନ୍ତୁ ଏ ରାଜ୍ୟ ସହିତ ଦେଶର ପ୍ରମୁଖ ସହରରେ କେତେ ରହିଛି ଆଜିର ସୁନା ମୂଲ୍ୟ। ଗତ କିଛି ଦିନ ହେବ ବଜାରରେ ସୁନାର ଦରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ ସୁନାର ଦର 22 କ୍ୟାରେଟ୍ 10 ଗ୍ରାମ ପ୍ରତି 54,500 ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 68,450 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 54,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 68,450 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କ ମଧ୍ୟ କେତେକ ସ୍ଥାନରେ ସୁନାର ଦର ସ୍ଥିର ରହିଥିବା ବେଳେ ଅନ୍ୟ କେତେକ ସ୍ଥାନରେ ଏହାର ଦରରେ ସାମାନ୍ୟ ବୃଦ୍ଧି ହୋଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 54,500 ଟଙ୍କା ଓ 69,450 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 54,500 ଟଙ୍କା ଓ 69,450 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 54,650 ଟଙ୍କା ଓ 69,600 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 54,830 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 69,450 ଟଙ୍କା ଥିବା ରେକର୍ଡ ହୋଇଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 76,400 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି।